ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଏବେ 5000 ମୁହାଁ ହୋଇଥିବା ବେଳେ ଉପରମୁହାଁ ରହିଛି କରୋନା ମିଟର। ଗତ 24 ଘଣ୍ଟା ଭିତରେ 4851 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ ସେଣ୍ଟରରୁ 2814 ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 2037 ଜଣ। ଏଥିସହ କୋଭିଡ୍ ସଂକ୍ରମିତ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ରୁ 318, କଟକରୁ 304, ଝାରସୁଗୁଡ଼ାରୁ 290, ବଲାଙ୍ଗୀରରୁ 227, ପୁରୀରୁ 223, ନବରଙ୍ଗପୁରରୁ 194, ସମ୍ବଲପୁରରୁ 171, ଗଞ୍ଜାମରୁ 151, ଅନୁଗୁଳରୁ 111 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 382315କୁ ବୃଦ୍ଧି ପାଇଛି ଏବଂ ଆକ୍ଟିଭ କେସ୍ ରହିଛି 30927 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 349370 ଜଣ। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1958କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ରାଜ୍ୟରେ 97,06,949 ସାମ୍ପଲ ଟେଷ୍ଟିଂ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେହିପରି ରାଜ୍ୟରେ 11 ଜିଲ୍ଲାରେ ରେଡ୍ ଜୋନ୍ ଜାରି କରାଯାଇଛି। ଗତକାଲି 10 ଜିଲ୍ଲା ଥିବାବେଳେ ଆଜି ରେଡ୍ ଜୋନ୍ରେ ତାଲିକାରେ ଯୋଡ଼ି ହୋଇଛି ନବରଙ୍ଗପୁର ଜିଲ୍ଲା। ଗତକାଲି ଝାରସୁଗୁଡ଼ା, ପୁରୀ ଓ ବଲାଙ୍ଗୀର ରେଡ୍ ଜୋନ୍କୁ ଆସିଥିଲା। ପୂର୍ବରୁ ରେଡ୍ ଜୋନ୍ ତାଲିକାରେ ରହିଥିଲା ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା ଓ କଟକ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।